ସେ ଏକ ନିମ୍ନ ମଧ୍ୟବିତ୍ତ ପରିବାର। ତାଙ୍କ ଛୋଟ ଘରର କୋଠରୀ ଭିତରେ ଅଙ୍କୁରିତ ହୁଏ ଅନେକ ସ୍ୱପ୍ନ, ଯାହା ଡେଣା ମେଲାଇ ଆକାଶରେ ଉଡ଼ିବାକୁ ଚାହେଁ ବହୁ ଦୂର। ସେ ଘରେ ମା ଲୁହରେ ଭିଜୁଥାଏ ଭାତର ହାଣ୍ଡି, ବାପାଙ୍କ କ୍ଳାନ୍ତ ଆଖିରେ ଲୁଚିଥାଏ ଅନେକ ଅପ୍ରାପ୍ୟ ଆକାଂକ୍ଷା ଓ ନିଦ୍ରାହୀନ ରାତ୍ରି। ତଥାପି ସମ୍ମାନ, ସ୍ୱାଭିମାନ, ସରଳତା ଓ ସଚ୍ଚୋଟତା ଯେମିତି ତାଙ୍କର ଗୋଟିଏ ଗୋଟିଏ ଗୁପ୍ତ ପୁଞ୍ଜି। ସଂଘର୍ଷ ତ ତାଙ୍କର ଚିର ସହଚର। ବଜାରରେ ବଢ଼ୁଥିବା ଦାମ, ପାସବୁକରେ କମୁଥିବା ଅର୍ଥ ସଦା କରିଥାଏ ତାଙ୍କ ଚଲାପଥଟିକୁ ବନ୍ଧୁର। ଚିକିତ୍ସାଳୟ ଯିବା ଯେମିତି ନଥାଏ ତାଙ୍କ ଜାତକରେ। ଛକ ଦୋକାନରୁ କିଛି ଔଷଧ ଆଣି ଚଳାଇ ନିଅନ୍ତି ସେମାନେ ଶସ୍ତାରେ, କାରଣ ଅର୍ଥାଭାବ ତାଙ୍କୁ ପଡ଼ିବାକୁ ଦିଏନି ବିମାର। ମୋତେ କିଛି ହୋଇନି, ମୋତେ କିଛି ହୋଇନି, ଏଇ ତିନୋଟି ଶବ୍ଦ ଆଉ ଏକ ମୃଦୁ ହସ ତାଙ୍କ ସବୁ ରୋଗ କରିଦିଏ ଦୂର। ନିତି ସକାଳୁ ଘରର ମୁରବି ଯାଏ ସଂଘର୍ଷ ପଥରେ। ସଞ୍ଜ ହେଲେ ବଜାରରେ ମୂଲହାକ କରି ସେ ଘରକୁ ଫେରେ ଏକ ସ୍ମିତହାସ୍ୟ ସହ, ଯଦି କିଛି ସ୍ୱପ୍ନ କିଣିପାରେ। ଅଥବା ମୁଁ ଦେଖିଛି ଘରକୁ ବିଳମ୍ବରେ ଫେରୁଥିବାର ଏକ କ୍ଳାନ୍ତ ଶରୀର। ସେ ଏକ ନିମ୍ନ ମଧ୍ୟବିତ୍ତ ପରିବାର। କୋର୍ଟ କଚେରୀକୁ ତାଙ୍କର ଭାରି ଡର। ବଡ଼ ବଡ଼ିଆ ସମାଜଠୁ ନିଜ ସନ୍ତାନକୁ ରଖନ୍ତି ଦୂର। ପୂଜା ପର୍ବାଣୀ ଆସିଲେ ବାପାଙ୍କର ଗୋଟିଏ ଚିନ୍ତା, ଏ ବର୍ଷ କେମିତି ଯେ ସମ୍ଭାଳିବି ଖର୍ଚ୍ଚର ଭାର। ତାଙ୍କର ଗୋଟିଏ ସ୍ୱପ୍ନ, ପାଠ ପଢ଼ି ପୁଅଟି ହୁଅନ୍ତା କି କଲେକ୍ଟର ଅଥବା ଇଞ୍ଜିନିୟର, ଆଉ ଝିଅଟି ଡାକ୍ତର। ଆମ ଦୁଃଖର ଜୀବନ ଜମିରେ ଫୁଟାନ୍ତା ଆଗାମୀ ସୁଖର ଅଙ୍କୁର। କିନ୍ତୁ ସ୍ୱଳ୍ପ ଆୟର ଶିକୁଳିରେ ବନ୍ଧା ସନ୍ତାନ ନା ପାଇଥାଏ ଉପଯୁକ୍ତ ତାଲିମ ନା ସୁଯୋଗ। ବୋଧେ ସେଥିଲାଗି ତା ମଧ୍ୟେ ସଞ୍ଚରିତ ହୁଏ ଏକ ଅବୁଝା ଜିଦ୍, ଜୀବନରେ କିଛି ବଡ଼ କାର୍ଯ୍ୟ କରିବାକୁ ସାକାର। ବଡ଼ ଭାଇଟି ସେକେଣ୍ଡ ହ୍ୟାଣ୍ଡ ସାଇକେଲଟିକୁ ଧରି ଯେବେ ଯାଉଥାଏ ନିଜ ଭବିଷ୍ୟତ ଗଢ଼ିବାକୁ, ଜାଣିଛନ୍ତି, ସାନ ଭାଇଟି ଭାବୁଥାଏ କେବେ ଯେ କରିବି ଏ ସାଇକେଲଟିକୁ ଅକ୍ତିଆର। ଏମିତି ହିଁ କିଛି ଏକ ନିମ୍ନ ମଧ୍ୟବିତ୍ତ ପରିବାର। କିନ୍ତୁ କେବେ କେବେ ସେ ସାଧାରଣ ପରିବାରର ସାଧାରଣ ସ୍ୱପ୍ନଗୁଡ଼ିକ ଲେଖିଯାଏ କାହାଣୀ। କେବେ କେବେ ସେ ସାଧାରଣ ପରିବାରର ସାଧାରଣ ସ୍ୱପ୍ନଗୁଡ଼ିକ ଲେଖିଯାଏ କାହାଣୀ ଏକ ଅସାଧାରଣ ଇତିହାସର। ସେ ଏକ ନିମ୍ନ ମଧ୍ୟବିତ୍ତ ପରିବାର।